ରାଧେ ରାଧେ। ଆଜି ଭଗବାନଙ୍କର ପୂଜା ବର୍ତ୍ତମାନ ଶେଷ ହେଲା। ଏବେ ପାଠ କରିବି, ଭାଗବତ ଗୀତା ସବୁ ପାଠ କରିବି। ଆଉ ପିଲାମାନେ ସବୁ ଭାଇ ଭଉଣୀମାନେ ସବୁ କେମିତି ଅଛନ୍ତି? ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କର ରାଧାରାଣୀ ମଙ୍ଗଳ କରନ୍ତୁ। ଦେଖନ୍ତୁ ପିଲାମାନେ, ଭାଇ ଭଉଣୀମାନେ ଦେଖନ୍ତୁ, ଭାଇ ଭଉଣୀ ସମସ୍ତେ କାଲି ଚିତ୍ତ ଅମାବାସ୍ୟା। ଏ ବର୍ତ୍ତମାନ ମୁଁ ଚାଉଳ ବିରି ବତୁରେଇଛି, ବାଟିବି ସନ୍ଧ୍ୟାବେଳକୁ, ବାଟିକି ଥୋଇବି। ଆଉ ସନ୍ଧ୍ୟା ଦେଲା ପରେ ବାଟିକି ଥୋଇବି, କାଲି ପୂଜା ହେବ। ବର୍ତ୍ତମାନ ସରିଲା ଠାକୁର ପୂଜା। ରୋଷେଇ ହେଇନି, ହେବ ହେଇନି ସବୁ। ବର୍ତ୍ତମାନ ସବୁ ରୋଷେଇ କ'ଣ ହେଲେ କରାହେବ ଆଜି। ଆଉ ସଫାସୁତୁରା ହେଇକି ଅଛନ୍ତି ମହାଲକ୍ଷ୍ମୀ। ବର୍ତ୍ତମାନ ଅଗ୍ନି ଜଳିନି, ହେବ। ରାଧେ ରାଧେ। ରାଧେ ରାଧେ। ଶ୍ରୀରାମ। ଦେଖନ୍ତୁ ପୂଜା ସରିଲେ ଚରଣ ପାଦୁକା ଶ୍ରୀ ଭଗବାନଙ୍କର ଶାଳଗ୍ରାମଙ୍କର ଶ୍ରୀ ବିଷ୍ଣୁ କହିକି 3 ଥର ସାରିବେ। ଶ୍ରୀ ବିଷ୍ଣୁ ତୁଳସୀ ପତ୍ର ପକେଇକି ସାରିବେ ଶାଳଗ୍ରାମ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଦେଖନ୍ତୁ 3 ଥର ମାନେ ପୂଜା ସରିଗଲା ମାନେ 3 ଥର ପୂଜା ସରୁ ନହେଲେ ତା ପୂର୍ବରୁ ବି ହଉ, ଭଗବାନଙ୍କର ଚରଣ ପାଦୁକା ମୁଁ ଏଥିରେ ରଖିଛି। ଶେଷ ହେଲେ ଗଙ୍ଗା ଜଳ ମିଶାଉଛି। ଆଉ ଆପଣମାନେ ଏମିତି ଚରଣ ପାଦୁକା, ଯେଉଁମାନେ ଆମିଷ ଖାଉଥିବେ ଜମା ଚରଣ ପାଦୁକା ସେବନ କରିବେନି। ଯେଉଁମାନେ ଦୀକ୍ଷାର୍ଥୀମାନେ, ଯେଉଁମାନେ ଆମିଷ ଛାଡ଼ିଥିବେ, ଚରଣ ପାଦୁକା ସକାଳୁ ମାନେ ପୂଜା ଠାକୁର ପୂଜା କଲା ସବୁ 3 ଥର ଶ୍ରୀ ବିଷ୍ଣୁ କହିକି 3 ଥର ସାରିବେ ତୁଳସୀ ପତ୍ର ପକେଇକି। ତାପରେ ଆଚମନ ପାତ୍ରରେ, ଏମିତି ଆଚମନ ପାତ୍ର ରଖିଥାଏ, ପାଣି ହାତ ଧୋଇବେ। ଯେତେ ଥର ସାରିବେ ସେଥର ହାତ ଧୋଇବେ। ବେଲେ ତମେ ଦିନ ଯାକର ଆଜି ଜନ୍ମ ମୁହୂର୍ତ୍ତ ତ କହିହେବନି ନା, କେତେବେଳେ କ'ଣ ହେବ। ଚରଣ ପାଦୁକାଟା ସାରିଥିଲେ ତମେ ଭଗବାନ ଆଉ ତମକୁ ମାନେ ବିଷ୍ଣୁ ଗଣ ଆସିନେବେ ସିନା, ଯମଦୂତ ଜମା ଛୁଇଁବେନି। ସେଥିପାଇଁ ବୋଲି ସମସ୍ତେ ମା ଭାଇ ଭଉଣୀ ସମସ୍ତଙ୍କୁ ମୁଁ କହୁଛି ଚରଣ ପାଦୁକା ସାରି। ଆଉ ଯେଉଁମାନେ ଆମିଷ ଖାଉଛନ୍ତି ସେମାନେ ଜମା ଛୁଇଁବେନି ଚରଣ ପାଦୁକା। ଯେଉଁମାନେ ଆମିଷ ଖାଉନାହାନ୍ତି ସେମାନଙ୍କୁ ହିଁ ମୁଁ କହୁଛି। ଆଉ ଏବେ ଦେଖନ୍ତୁ ଗୀତା ପଢ଼ିବି, ପ୍ରଭୁଙ୍କର ଗୀତା ପଢ଼ିବି। ତାପରେ ଆମର ବନ୍ଦେଶ୍ୱର ବାବାଙ୍କର ଚାଳିଶା, ମୋର ବାବାଙ୍କର ଚାଳିଶା ଦେଖନ୍ତୁ। ବନ୍ଦେଶ୍ୱର ବାବାଙ୍କର ଚାଳିଶା ପଢ଼ିବି। ଫାଷ୍ଟ ହନୁମାନ ଚାଳିଶା ପଢ଼ିବି, ତାପରେ ଗୀତା ପଢ଼ିବି। ତାପରେ ଟାଇମ୍ ହେଲେ ଭାଗବତ ଟିକେ ପଢ଼ିବି, ନହେଲେ ତ ସନ୍ଧ୍ୟାବେଳେ ପାଠ କରୁଛି। ଆଉ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଭାଗବତ ପାଠ କରୁଛି। ଆଉ ଏଇଭଳି ମୋର ସବୁ ଆଜି ଦିନଟା କେମିତି କଟିବ, ଭଗବାନଙ୍କର ଗୁରୁଙ୍କର ଶରଣାପନ୍ନ ହେବି। ପ୍ରଭୁ ଆଜି ଦିନଟା କେମିତି ଶୁଭ ହେବ। କାହା ଏଇ ଏଇ ବଚନ ମାନେ ପାଟିରୁ କୌଣସି ଖରାପ ବଚନ ନ ବାହାରିବ କାହାକୁ, କି ମୋର ଏଇ ହାତ ବି ଖରାପ କର୍ମ ନ କରିବ, ଏତିକି ମୋର ପ୍ରାର୍ଥନା। ଆଉ ଭଗବାନଙ୍କୁ ସବୁବେଳେ ଆମେ ଭଗବାନଙ୍କୁ ଯେତେବେଳେ ଡାକୁଛେ ପ୍ରଭୁଙ୍କୁ ନେହୁରା ନର୍ମଦା ହେଇକି ସବୁବେଳେ ଡାକିବା। ଭଗବାନଙ୍କ ଚରଣ ତଳେ ଶରଣ ପଶିବା, ରାଧାରାଣୀଙ୍କ ଚରଣ ତଳେ ଶରଣ ପଶିବା। ଆଉ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଭଗବାନଙ୍କୁ ଯେତେବେଳେ ପୂଜା କରୁଛନ୍ତି ଏଣେ ତେଣେ ମାଇଣ୍ଡରେ ରଖିବେନି। ସବୁବେଳେ ନିଷ୍ଠା ଭାବରେ ପୂଜା କରିବେ ଭଗବାନଙ୍କୁ। ଯେତେ ଦୁଃଖ ବାଧା ବିଘ୍ନ ଆସୁ, ମୋର ଏବେ ବହୁତ ଦୁଃଖ ଆସୁଛି, ମୁଁ ତଥାପି ମଧ୍ୟ ଭଗବାନଙ୍କୁ ଯେତେବେଳେ ପୂଜା କରୁଛି ପୁରା ମୋବାଇଲ ସୁଇଚ୍ ଅଫ୍ କରିକି, ମାନେ ମୋର କାହାର କଲ୍ ନ ଆସୁ ସେତିକି ସମୟ 6:30ରୁ ମାନେ 8ଟା 9ଟା ହେଇଯାଉଛି, ଏମିତି 2-3 ଘଣ୍ଟା ମୋର ପୂଜା ଲାଗୁଛି। ଆଉ ଭଗବାନଙ୍କର ଏତିକି ମୁଁ ଡାକୁଛି ପ୍ରଭୁଙ୍କୁ, ସଂସାରବାସୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ମୋର ପରିବାର, ମୋର ବନ୍ଧୁବର୍ଗ ସମସ୍ତଙ୍କୁ ପାଦ ତଳେ ସମର୍ପଣ କରିଦେଇଛି ଗୁରୁଙ୍କର। ଆଉ ମୋର ଯାହା କାର୍ଯ୍ୟ ଅଛି ପ୍ରଭୁ ଗୁରୁ ବନ୍ଦେଶ୍ୱର ବାବା ମୋ ଗୁରୁଦେବ, ମୋର ଗୁରୁ ସେତିକି ସଦ୍ଗୁରୁ ମୋର ମୋ ଜୀବନରେ ମୁଁ ବହୁତ ମାନେ ମୋର ଧନ ସମ୍ପତ୍ତି କିଛି ନଥାଉ, ମୋ ଗୁରୁଙ୍କୁ ମୁଁ ପାଇଛି, ମୋର ସୌଭାଗ୍ୟର କଥା। ସେତିକି ମୋ ପାଇଁ ସୌଭାଗ୍ୟର କଥା। ମୁଁ ସୌଭାଗ୍ୟବତୀ ଭଗବାନଙ୍କର ଗୁରୁଙ୍କର କୃପାରୁ, ଭଗବାନଙ୍କର କୃପାରୁ। ପ୍ରଭୁ ମୋ ଅନ୍ତରରେ ଯାହା ଅଛି ସେ ଜାଣିଛନ୍ତି। ଆଉ ମୁଁ ତାଙ୍କୁ କିଛି ବି ମାଗେନି,
ଭଗବାନଙ୍କୁ କେବେ ମୁଁ କିଛି ମାଗେନି। ପ୍ରଭୁ ମନ ଜାଣିକି ମୁଁ ଆଜି ମନର କଥାଟା ଆଜି ଦୁଃଖ ତ ମଣିଷ ଜୀବନ ମାତ୍ରକେ ଦୁଃଖ ଆସେ, କିନ୍ତୁ ଦୁଃଖ ସିନା ଆସେ ପିଲା ଭାଇ ଭଉଣୀମାନେ, କିନ୍ତୁ ଯେତେବେଳେ ଭଗବାନଙ୍କୁ ଡାକୁଛେ ନା ତାଙ୍କ ଶରଣାପନ୍ନ ହେଇଗଲେ କିଛିଟା ଦୁଃଖ ବି ହରିଯିବ। ମୋର ବହୁତ ଦୁଃଖ କଷ୍ଟ ଆସୁଛି, ବହୁତ ଟେନସନ୍ ଆସୁଛି, ତଥାପି ମଧ୍ୟ ମୁଁ ଭଗବାନଙ୍କ ଶରଣାପନ୍ନ ହେଉଛି। କାଲି ଯଦି କ'ଣ ଗୋଟେ କାମ କରିବାର ଅଛି ଭଗବାନଙ୍କୁ ଡାକିବି, ପ୍ରଭୁ ମୋ ଗୁରୁଙ୍କର ଆଗ ଆଦେଶ ନେବି, ପ୍ରଭୁ ମୋ ଗୁରୁ ଏଇଟା କେମିତି ପ୍ରଭୁ କାହାକୁ କାହା ମାଧ୍ୟମରେ ମୋତେ ଏଇ କାମଟା କରେଇଦିଅ ପ୍ରଭୁ ବୋଲି ମୁଁ ଡାକିଦେଲେ ମୋ ଗୁରୁ ଯେମିତି ହେଲେ ମୋତେ ସେ ଯେଉଁଠି ନାହିଁ ସେଇଠି ଛିଡ଼ା କରୁଛନ୍ତି, କି କିଏ ମୋ କାହା ମାଧ୍ୟମରେ ମୋ ଘରକୁ କିଏ ଆସିକି ମୋତେ ସାହାଯ୍ୟ କରୁଛି। ଏତିକି ବଡ଼ କଥା। ଆଉ ପିଲାମାନେ ସବୁବେଳେ ମନେ ରଖିଥିବେ, ଯେତେବେଳେ ଭଗବାନଙ୍କର ସେବା କରୁଛନ୍ତି ନିଷ୍ଠା ଭାବରେ କରିବେ, ଆଉ ଏଣେ ତେଣେ ଇଏ କରିବେନି। ତାପରେ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ଯେତେବେଳେ ଭଗବାନଙ୍କୁ 5ଟା ଜିନିଷ ସବୁବେଳେ ଦରକାର। କୌଣସି ପ୍ରସାଦ ଲଗାଇଲେ ସେଟା ସଙ୍କୁଡ଼ି ହେଇନଥିବ ପ୍ରସାଦ ଲଗାଇବେ, ଆଗ କରି ଖାଇବେନି କରିବେନି। ଦ୍ୱିତୀୟ ହେଉଛି ଭଲ ଦେଖ ବାସନ କୁସନ ପୁରା ଚକଚକ ଦୂଷିତ ହେବାର ଅଛି। ମୁଁ ଏବେ ବାସନ କୁସନ ମାଜି ସବୁ ପ୍ରତ୍ୟେକ ଦିନ ସଫା ସୁତରା କରି, ଟାଇମ୍ ଲାଗୁ, ଆମର ଟାଇମ୍ ଲାଗୁ ପଛେ ଲେଟ୍ ହଉ ଟିକେ, କିନ୍ତୁ ଭଗବାନଙ୍କୁ ଆମେ ଦିନ ସାରା ଖାଇବା, ଭଗବାନଙ୍କୁ ଗୋଟିଏ ଥର ଦେବା ଯେ ସଫା ସୁତରା କରିକି ଭଲ ବାସନ କୁସନରେ ଆମେ ଦେବା ତାଙ୍କୁ। ତାପରେ 3ରେ କୌଣସି ଧର ଯଦି ଆମେ ଗୋଟେ ଭଗବାନଙ୍କର ପ୍ରସାଦଟେ ଲଗାଉଛେ, ହଠାତ୍ ଆମେ ଖାଇଦେବାନି, ତାଙ୍କ ପ୍ରସାଦରେ ତାଙ୍କ ପାଖରେ ଟିକେ ରହିବ। ଆମର ସବୁ ଯାହା ଯେମିତି ଚାଳିଶା ପତ୍ର ଭଲ ମନ୍ଦ ଗୀତା ପାଠ ଯାହା ଯେମିତି ଯିଏ ଯାହା କରୁଛି ସବୁ ପାଠ ସରିବ, ତାପରେ ଆମେ ଖାଇବା। ଏଇଭଳିଆ ସବୁ ପ୍ରକାର ଅଛି। ଆଉ ଭଗବାନଙ୍କୁ ଯେତେବେଳେ ଲଗାଉଛେ ପ୍ରସାଦ ବୋଲି କହିବାନି, ସେ ପ୍ରସାଦରେ ଆମର ବି ସବୁ କିଛି ଦୁଃଖ ସୁଖ ସବୁ ସମର୍ପଣ କରିବା। ଖାଲି ଭୋଗଟେ ଫଳଟେ ଥୋଇଦେଲେ ଆମେ ପ୍ରସାଦ ବୋଲି କହିଦେଉଛେ, ସେମିତି ନୁହଁ। ଆମ ଅନ୍ତରର ସବୁତିକ ସେଇ ଥାଳିଆ ଗିନାରେ ଥୋଇଦେବା, ପ୍ରଭୁ ସେଇଟାକୁ ଗ୍ରହଣ କରିବେ। ଏତିକି ମୋର ପ୍ରାର୍ଥନା। ଆଉ ମୁଁ କହୁଛି ସଂସାରବାସୀ ସମସ୍ତେ ଆମେ ଦେଖନ୍ତୁ, ଆମେ ହେଉଛେ ଶ୍ରୀକ୍ଷେତ୍ର କୋଟି ଓଡ଼ିଆର ମହୁଡ଼ମଣି ଜଗନ୍ନାଥ, ଯିଏ ଆମର ପରମ ଠାକୁର, ଯିଏ ଆମର ଭଗବାନ ଯେଉଁ କହିଲା ପରି ଆମର ଇଷ୍ଟ ଦେବତା, ସିଏ ତାଙ୍କର କୋଟି ଓଡ଼ିଆର ମହୁଡ଼ମଣି। ଆମେ ଓଡ଼ିଆ ଯାକର ଆମେ ସମସ୍ତେ ହେଉଛେ ତାଙ୍କ ଭକ୍ତ, ସିଏ ଆମର ହେଉଛନ୍ତି ଇଷ୍ଟ ଦେବତା। ତାଙ୍କୁ ସ୍ମରଣ କରିବେ, ଯେତେବେଳେ ଯେଉଁ କାମରେ ଯାଉଛନ୍ତି ଗୁରୁଦେବଙ୍କୁ ଗୋଟେ ପ୍ରଣାମ କରିବେ। ଯାହାର ଗୁରୁ ନଥାଏ, ଯିଏ ଯଦି ସଦ୍ଗୁରୁ କରିନାହାନ୍ତି, କୌଣସି ତ ଗୁରୁ କରିଥିବେ ନା, କର୍ଣ୍ଣ ଗୁରୁ ହଉ, ବିଦ୍ୟା ଗୁରୁ ହଉ, ମାତା ପିତା ଗୁରୁ ମେନ୍, କୌଣସି ଗୁରୁ ଦରକାର। ଯଦି ଗୁରୁ ସଦ୍ଗୁରୁ କରିନାହାନ୍ତି, ମାତା ଗୁରୁ ପିତା ଗୁରୁ ଏଇମାନେ ହେଉଛନ୍ତି ତୁମ ପାଇଁ ପ୍ରଥମ। ଆଉ ଦେଖନ୍ତୁ, ଏଇ ମାତା ଗୁରୁ ଆପଣମାନେ କେତେବେଳେ ଯଦି ମୋର କିଏ ନିଜ ଚିହ୍ନା ଲୋକମାନେ ଭିଡ଼ିଓ ଦେଖୁଥିବେ ମୋର, ସେମାନେ କହୁଥିବେ ଯେ ଏଇ ମାତା ପିତା ମୋ ଶାଶୁ ଶ୍ୱଶୁର ପାଇଁ ମୁଁ ବହୁତ ଦୁଃଖିତ। ଆଉ ମୁଁ ବେଳେବେଳେ ବି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୁଁ କେଉଁ ଜନ୍ମରେ କି ପାପ କରିଥିଲି, ମୋର ବାପା ମା ଦୂରେଇକି ରହିଲେ, ଜନ୍ମଦାତା ପିତାମାତା ତ ପଳେଇଲେ, କିନ୍ତୁ ମୋର ଯେଉଁମାନେ ଶାଶୁ ଶ୍ୱଶୁର ମୋର ସେମାନେ ବି ଦୂରେଇକି ରହିଲେ। ଭଗବାନ କରନ୍ତୁ ସେମାନଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ କେମିତି ଭଲରେ ତାଙ୍କର ଦେହ ତ୍ୟାଗ ଯେତେବେଳେ ହେବ, ପ୍ରଭୁ କରନ୍ତୁ ତାଙ୍କେ ଭଲରେ ବସିଥାନ୍ତୁ। ଯେତେବେଳେ ତାଙ୍କର ଦେହ ତ୍ୟାଗ ଭଲରେ ଯିବେ, ସେମାନେ କେମିତି ଘାଣ୍ଟାଘାଣ୍ଟି କିଛି ନ ହେବେ। ମୁଁ ଏତିକି ବି ମୋ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛି, କାହିଁକିନା ଯଦି ମୋର ସୌଭାଗ୍ୟ ଅଛି ବୋଲେ ମୁଁ ତାଙ୍କର କିଛିଟା ସେବା କରିବି ଆଗକୁ। ନାହିଁ ଯଦି କିଛି ନାହିଁ ବୋଲି, ଯଦି ମୁଁ ପାପୀଟା ହେଇଥିବି ତ ଭଗବାନ ମୋତେ ସେଠିକି ନେବେନି। ଦେଖାଯାଉ ଭଗବାନଙ୍କର ଇଚ୍ଛା। ଆଉ ଆଜି ବହୁତ ମନେ ପଡ଼ୁଛି, ସକାଳୁ ବହୁତ ମୋ ଶାଶୁଙ୍କର କଥା ବହୁତ ମନେ ପଡ଼ୁଛି। କାଲି ପିଲାମାନେ ଚିତ୍ତ ଅମାବାସ୍ୟା, କାଲି ଜାଣିଥିବେ ଭାଇ ଭଉଣୀ ସମସ୍ତେ, କାଲି ଚିତ୍ତ ଅମାବାସ୍ୟା। ଆଉ ଏମିତି ଅମାବାସ୍ୟା ପୂର୍ବରୁ ମୋ ଶାଶୁ ବିରି ଫିରି ଆଣିକି ଥୋଇକି ବହୁତ କିଛି କହିବେ, ଠାକୁର ଘରେ ବତୁରେଇ ଦିଏ, ଏଇଆ କରିଦିଏ ସେୟା କରିଦିଏ, ମୋତେ ବହୁତ କହିବେ। 3ଟା ବୋହୂ ତାଙ୍କର, କିନ୍ତୁ ମୋତେ ବହୁତ କିଛି କହନ୍ତି ମୋ ଶାଶୁ। ଆଉ ମୋ ଶାଶୁ ବହୁତ ଭଲ, କିନ୍ତୁ ପର ଭଲରେ ପଡ଼ିକି ଯେଉଁମାନେ କରିଛନ୍ତି ସେଇମାନଙ୍କ କଥା ପ୍ରଭୁ ଗୋବିନ୍ଦ, ମୋ ଗୁରୁ ଗୋବିନ୍ଦ ଜାଣିବେ। ଆଉ ଆମଠୁ ବାପା ମା ଯିଏ ଛଡ଼େଇଛି, ପ୍ରଭୁ ହିଁ ସେଇ ଜାଣିବେ। ମୁଁ କାହାକୁ ଅନିଷ୍ଟ ଚିନ୍ତା କରୁନି। ଆଉ ଭଗବାନଙ୍କୁ ଡାକୁଛି, ପ୍ରଭୁ ଆମେ ଯେଉଁଠି ଅଛୁ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆଉ ଆମେ ବି ସବୁବେଳେ ଭଗବାନଙ୍କୁ ଡାକୁଛୁ, ସିଏ ଭଲରେ ତାଙ୍କୁ ସିଏ ଖାଇ ପିଇକି ଥାଆନ୍ତୁ। ଆମର ତ ଭାଗ୍ୟରେ ନାହିଁ ଯେ ତାଙ୍କ ସେବା କରିବାକୁ। ଯଦି ଭାଗ୍ୟ ସେମିତି ଆସେ, ଯଦି ଯୋଗ ଆସେ, ହେଲେ ମୁଁ ସେବା କରିବି ନିଶ୍ଚିନ୍ତ। ମୋ ପ୍ରଭୁଙ୍କର କରୁଛି ମାନେ ସିଏ ବି ମୋର ପିତାମାତା ଗୁରୁଦେବ, ତାଙ୍କେ ଯିଏ ବାବା ମା, ଏଇଭଳି ସବୁ। ଆଉ ଆଜି ଟିକେ ବହୁତ କଥା ହେଇଗଲି, ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ମିନି ବ୍ଲଗ୍ଟା ତ କରୁଛି। ଆଉ ପିଲାମାନେ ସମସ୍ତେ ମୋର ଚ୍ୟାନେଲ୍ଟି ଦେଖୁଥିବେ, ମୁଁ ତ ମୂର୍ଖ ଜ୍ଞାନୀ। ଆଉ ଏମିତି କିଛି ମୁଁ ଏଇ ଭକ୍ତିର ହିଁ କିଛିଟା ପକେଇବି। ଆଉ ଭଗବାନଙ୍କର ଯେଉଁ ଭଜନରେ ଟିକେ କେତେଟା ମୁଁ ଇନଷ୍ଟାଗ୍ରାମରେ ଛାଡ଼ିଛି ମଧ୍ୟ।
ଆଉ ଦେଖୁଥିବେ। ମୋର ଆଉ କିଛି କହିବାର ନାହିଁ, ଯାହା ମୋ ମନରେ ଆସିଲା ମୁଁ ତାହା କହି ଚାଲୁଛି। କାହାଠୁ ମୁଁ ଶିଖିବାର ନାହିଁ, ଶିକ୍ଷଣୀୟ କେହି ନାହିଁ। ମୋ ଗୁରୁଙ୍କର ଯାହା ଶିକ୍ଷା ଅଛି, ମୋ ଗୁରୁ ପ୍ରବଚନ ଲାଇଭ୍ ଦେଉଛନ୍ତି। ମୋର ଗୁରୁ ଦେଖନ୍ତୁ 7ଟାରୁ 9ଟା ପର୍ଯ୍ୟନ୍ତ ଲାଇଭ୍ ଚାଲୁଛି। ଆଉ ଆମର ଗୁରୁ ମୁକୁନ୍ଦ ମହାର୍ଜୀ ମୋ ଗୁରୁ। ଆଉ ସେତିକି ପ୍ରଭୁ ତାଙ୍କର ଦେଖୁଥିବେ ପିଲାମାନେ ସମସ୍ତେ ସବୁବେଳେ ପ୍ରବଚନ ବହୁତ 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 ଭଲ। ସେ ପ୍ରବଚନ ଶୁଣିଲେ ନା କିଛିଟା ମଧ୍ୟ ମନକୁ ଆସିବ। ମୁଁ ଲାଇଭ୍ ମଧ୍ୟରେ କହୁଛି, ସମସ୍ତେ ଦେଖୁଥିବେ। ଏତିକି ମୋର ପ୍ରାର୍ଥନା। ପିଲାମାନେ ହଉ ଠିକ୍ ଅଛି, ମୁଁ ରହୁଛି। ରାଧେ ରାଧେ। ମୋର ବି ପାଠ କରିବାର ସବୁ ଅଛି। ଆଉ ଆଜିର ଦିନଟା ଶୁଭମୟ ହେଉ, ମଙ୍ଗଳମୟ ହେଉ। ସମସ୍ତେ ପ୍ରଭୁ ଜଗନ୍ନାଥ, ମୁଁ ଠାକୁର ଘର ଅଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସମସ୍ତଙ୍କୁ ପ୍ରଭୁ ମଙ୍ଗଳରେ ରଖନ୍ତୁ। ଏତିକି ମୋର। ରାଧେ ରାଧେ। ରହୁଛି। ଜୟ ଜଗନ୍ନାଥ।